ଓଡ଼ିଶାର ବ୍ରାଣ୍ଡ ଧର୍ମପଦ ଇତିହାସରେ ସ୍ୱାଧୀନତା ସଂଗ୍ରାମୀଙ୍କୁ ମିଳିନି ଉପଯୁକ୍ତ ସମ୍ମାନ। ମାଧୋ ସିଂ ନାଁ ନଥିବା ବେଳେ ବୀର ସୁରେନ୍ଦ୍ର ସାଏଙ୍କୁ ମିଳିନି ଏପର୍ଯ୍ୟନ୍ତ ସ୍ଥାନ। ଅବସର ଥିଲା ବ୍ରାଣ୍ଡସ୍ ଅଫ୍ ଓଡ଼ିଶା, ପ୍ରାଇଡ୍ ଅଫ୍ ଇଣ୍ଡିଆ, ସମ୍ବାଦ କର୍ପୋରେଟ୍ ଏକ୍ସଲେନ୍ସ ଆୱାର୍ଡ 2023ର ପୁରସ୍କାର ବିତରଣ ସମାରୋହ। ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପୌରାହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇଥିଲେ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ଏବଂ ଉଦ୍ୟମତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗ୍ଚି। ଭର୍ଚୁଆଲ୍ ମାଧ୍ୟମରେ ଯୋଡ଼ି ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମକୁ ସମ୍ବୋଧନ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓଡ଼ିଶାର ପ୍ରକୃତ ବ୍ରାଣ୍ଡ କିଏ ଏବଂ ସେମାନଙ୍କ ସହିତ ଇତିହାସ କିପରି ଅବିଚାର କରିଛି ସେ ପ୍ରସଙ୍ଗ ଉଠାଇଥିଲେ। ଓଡ଼ିଶାର ବ୍ରାଣ୍ଡ ଧର୍ମପଦ, ଧର୍ମପଦ ବ୍ରାଣ୍ଡଟା କେବଳ ଗୋଟେ ମେଟେରିଆଲ କ୍ୟାରେକ୍ଟର ସାଙ୍ଗେ ଯୋଡ଼ା ଯିବନି, ତାର ଚରିତ୍ର ତପସ୍ୟାର ତ୍ୟାଗର ସ୍ୱତନ୍ତ୍ରତାର 75 ବର୍ଷ ପରେ ବି ଏ ଅପଚେଷ୍ଟା କରାଯାଇଛି ଯେ ଇତିହାସ ଭାରତର କେବଳ 2-4 ବଡ଼ ବଡ଼ ପରିବାରକୁ ନେଇକି ଆଧାରିତ ହେଇଛି। କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା ଜରିଆରେ ସମ୍ବୋଧନ କରିଥିଲେ। ବିଜେତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମ୍ବାଦର ଉଦ୍ୟମକୁ ପ୍ରଶଂସା କରିଛନ୍ତି ନବୀନ। ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ସବୁଠାରୁ ବଡ଼ ବ୍ରାଣ୍ଡ। I congratulate all the award-winning brand promoters, entrepreneurs and industry leaders on this occasion. Your brand speaks volumes on your endeavor and your entrepreneurial success. Brand ro artha kon? Brand ro artha hela sharp differentiation. Jo jinsa ro brand achi se jinsa ti ananya hoba darkar, ସେ ଜିନିଷଟି ଅନ୍ୟ କୌଣସି ଜିନିଷ ପରି ନ ହେବା ଦରକାର। ଏ ସାର୍ପ ଡିଫରେନ୍ସିଏସନ୍ ଯଦି ନଥିବ ତାହେଲେ ଗୋଟିଏ ବ୍ରାଣ୍ଡକୁ ଆମେ ଗଢ଼ିପାରିବା ନାହିଁ। ଉତ୍କର୍ଷର ଉପାସକ ନ ହୋଇପାରିଲେ ବ୍ରାଣ୍ଡ ତିଆରି ହୋଇପାରିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସୁବ୍ରତ ବାଗ୍ଚି, ଏଇ ତିନି ଜଣ ହେଲେ ମୋ ବିଚାରରେ ଆଜିର ଓଡ଼ିଶାର ସବୁଠାରୁ ଭଲ ବ୍ରାଣ୍ଡ। ତେବେ ଓଡ଼ିଶାରୁ ନିଜ ବ୍ରାଣ୍ଡର ପରିଚୟ ଆରମ୍ଭ କରି ଓଡ଼ିଶା ବାହାରେ ତାହାର ପ୍ରଚାର ଏବଂ ପ୍ରସାର କରିଥିବା ସଂସ୍ଥାଗୁଡ଼ିକୁ ପୁରସ୍କୃତ କରିବା ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।